Welcome to you R education ଚ୍ୟାନେଲ୍ରେ ଆପଣମାନଙ୍କୁ। ଆଜି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏକ ନୋଟିସ୍ ପବ୍ଲିଶ ହେଇଛି, ଯାହାକି ସେବକ ସେବିକା and tribal language teacher in government school under ST SC department M and BCW। ଏହାର ଫୁଲ୍ ଡିଟେଲ୍ସ ଚାଲ ଦେଖିବା ବା ଜାଣିବା। ଏହାର ଅନଲାଇନ୍ ଡେଟ୍ ହେଲା 30 ତାରିଖ 12 ମାସ 2024 ଏବଂ ଏଣ୍ଡ ଡେଟ୍ ହେଲା 22 ତାରିଖ 1 ମାସ 2025 ଏବଂ ଆପ୍ଲିକେସନ୍ ସବମିଟେଡ଼ ଡେଟ୍ ହେଲା 31 ତାରିଖ 1 ମାସ 2025। ଏବଂ ଚାଲ ଦେଖିବା ଏହାର କେତୋଟି ପୋଷ୍ଟ। ଏହାର ଟୋଟାଲ ପୋଷ୍ଟ ହେଲା 2279ଟି। ଏହା ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟ୍ ଗ୍ରୁପ୍ ସି ର ଏବଂ ଏହା ସେବକ ସେବିକାର ପୋଷ୍ଟ ହେଲା 2243ଟି ଆଣ୍ଡ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ହେଲା 236ଟି। ଏବଂ ଚାଲ ଏହା ଦେଖିବା ଏବେ ଏହାର ପୋଷ୍ଟ ନେମ୍। ଏଠାରେ ଅଛି ସେବକ ସେବିକାର ଏବଂ ଟ୍ରାଇବାଲ ଲାଙ୍ଗୁଏଜର। ଏବଂ ଏବେ ଚାଲ ଦେଖିବା ଏଜ୍ ଲିମିଟ୍। ଏଜ୍ ଲିମିଟ୍ ହେଲା 21 ଇୟର୍ସ ବା 21 ବର୍ଷରୁ ଏବଭ୍ ହୋଇଥିବା ଦରକାର ଏବଂ 38 ବର୍ଷରୁ କମ୍ ହୋଇଥିବା ଦରକାର। ଏହା ଜାନୁଆରୀ 1, 2024 ପର୍ଯ୍ୟନ୍ତ। ଏବଂ ଏହାର ଏଲିଜିବିଲି କ୍ୱାଲିଟି ଦେଖିବା। SSC certificate issue by the Board of Secondary Education ବା ଓଡ଼ିଶାର ହେଇଥିବା ଦରକାର। ଏବଂ ଦେଖିବା, ହଁ, ଚାଲ, ଏଜୁକେସନ୍ ସେବକ ସେବିକା ପାଇଁ ହେଲା ତାର କ୍ୱାଲିଫିକେସନ୍ ହେଲା +2 pass, art, science, commerce and ତା ସହିତ ଆପଣମାନେ ସିଟି କିମ୍ବା DIET training and Odisha Teacher Eligible Teacher ଟେଷ୍ଟରେ ବା OTET pass କରିଥିବା ଦରକାର, ଏହାର ପେପର୍ ୱାନ୍ ଏବଂ ପେପର୍ ଟୁ ପାଇଁ। ଏବଂ ଟ୍ରାଇବାଲ୍ ଲାଙ୍ଗୁଏଜ୍ ସେଲ୍ର ପାଇଁ ହେଲା ଏଇଟା ବି same, +2, art, science, commerce pass କରିଥିବା ଦରକାର ଏବଂ ସେଥିସହିତ ସିଟି କିମ୍ବା DIET training of Odisha Teacher Eligibility Test ବା OTETରେ ପେପର୍ ୱାନ୍ରେ ପାସ୍ କରିଥିବା ଦରକାର। ଏବଂ ଯିବା ତାପରେ ଏଜ୍ ରିଲାକ୍ସେସନ୍ ଦେଖିବା। ଏହାର ଏଜ୍ ରିଲାକ୍ସେସନ୍ ହେଲା ଆପଣମାନଙ୍କର ଯଦି ବର୍ଷ ପଡ଼ିଯାଇଛି, ଆପଣମାନଙ୍କୁ 5 ଇୟର୍ସ ବିଲଙ୍ଗ ବା 5 ଇୟର୍ସ ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଦେବେ। ଏହା ହେଲା SC, ST, SEBC, women category ପାଇଁ ଏବଂ PW ପାଇଁ 10 ଇୟର୍ସ କ୍ୟାଟେଗୋରୀ ଦିଆଯାଇଛି। ଏବଂ ଚାଲ ଯିବା, ଆଉ କିଛି ଦେଖିବା। ଏଠାରେ ଏହାର ଆପ୍ଲାଏ ହେଲା no examination fees is applicable for apply for those post। ଏହାର ଆପ୍ଲାଏ ପାଇଁ ଆପଣଙ୍କୁ କିଛି ଟଙ୍କା ଦେବାକୁ ପଡ଼ିବ ନାହିଁ। ଏବଂ ଚାଲ ଦେଖିବା ଏହାର ସିଲାବସ୍ ବା ଏହା ସବଜେକ୍ଟ ବିଷୟରେ। ଏହାର ପେପର୍ ୱାନ୍ ଓ ପେପର୍ ଟୁରେ ଅଛି। ସେବକ ସେବିକା ପାଇଁ ଏହାର କୋଶ୍ଚିନ୍ ହେଲା 100ଟି ଏବଂ 100 ମାର୍କ। ଏହା ଟାଇମ୍ ହେଲା 1 ଘଣ୍ଟା 30 ମିନିଟ୍ ଏବଂ ପେପର୍ ଟୁରେ ବି ସେମିତି, ଏହା ବି 100ଟି କୋଶ୍ଚିନ୍ ଆସିବ, 100 ମାର୍କ ଏବଂ 1 ଘଣ୍ଟା 30 ମିନିଟ୍। ଏବଂ mains exam will be qualify notified later। Mains exam ବି ହେବ। ନେଗେଟିଭ୍ ମାର୍କିଂ ହେଲା 0.33 ଅଛି। ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ କୁହାଯାଇଛି ଏଠାରେ ST, SC, PWD ପାଇଁ ଓନ୍ଲି 33% ମ୍ୟାକ୍ସିମମ୍ କ୍ୱାଲିଫାଇଂ ମାର୍କ ଏବଂ ST, SC, PWD, ex serviceman and post person category shall be 35% in ପାଇଁ କ୍ୱାଲିଫିକେସନ୍ ହେଇପାରିବ ବୋଲି କୁହାଯାଇଛି। ଏବଂ ଚାଲ ଦେଖିବା ଏହାର ସିଲାବସ୍ ବା ସବଜେକ୍ଟ। ପେପର୍ ୱାନ୍ରେ ଅଛି general knowledge and current affair ଏବଂ ସେକେଣ୍ଡରେ ବା ସେକେଣ୍ଡ ସେକ୍ସନରେ ଅଛି ଆର୍ଥମେଟିକ୍, ସେକ୍ସନ୍ ଥ୍ରୀରେ ଅଛି ରିଜନିଂ ଏବିଲିଟି ଏବଂ ସେକ୍ସନ୍ ଫୋର୍ରେ ଅଛି ଇଂଲିଶ। ଏବଂ ସେକ୍ସନ୍ 5ରେ ଅଛି କମ୍ପ୍ୟୁଟର ଲିଟରେସି। ଏବଂ ପାର୍ଟ 2 ବା ପେପର ପାର୍ଟ 2 ହେଲା pedagogy, educational management, policy, evaluation। ଏଠାରେ ଅଛି understanding child development during child develop childhood, understanding learning process and learner। ସିରେ ଅଛି concept of inclusive education and understanding children with special needs। ଡିରେ ଅଛି approach to teaching and learning assessment ବା ଏହା ପେଡାଗୋଜିର ଅଛି। ଏବଂ ଚାଲ ଏବେ ଦେଖିବା ପେପର 2 ପାଇଁ। ପେପର 2ରେ ଅଛି, ସେକ୍ସନ୍ 1ରେ ଅଛି pedagogy in English language, learning English at the elementary level। 2ରେ ଅଛି ଲାଙ୍ଗୁଏଜ୍ ଲର୍ଣ୍ଣିଂ। 3ରେ ଅଛି, ୟୁନିଟ୍ 3ରେ ଅଛି skill in learning English। Unit 4ରେ ଅଛି ଆସେସମେଣ୍ଟ ଅଫ୍ ଇଂଲିଶ। ୟୁନିଟ୍ 5ରେ ଅଛି କମ୍ପ୍ରେହେନ୍ସିଭ୍। ୟୁନିଟ୍ 6ରେ ଅଛି ଲାଙ୍ଗୁଏଜ୍ ଆଇଟମ୍। ଏବଂ ସେକ୍ସନ୍ 2 ପେଡାଗୋଜି ଇନ୍ ଓଡ଼ିଆ, ଓଡ଼ିଆରେ ଅଛି ଲର୍ଣ୍ଣିଂ ଓଡ଼ିଆ। ୟୁନିଟ୍ 2ରେ ଅଛି ଟିଚିଂ ରିଜନିଂ, ନାଇଁ, ରିଡ଼ିଂ ଆଣ୍ଡ ରାଇଟିଂ ସ୍କିଲ୍। ଏବଂ ୟୁନିଟ୍ 3ରେ ଅଛି ଲାଙ୍ଗୁଏଜ୍ ଆଇଟମ୍। ଏବଂ ସେକ୍ସନ୍ 3ରେ ଅଛି ପେଡାଗୋଜି ଇନ୍ ମ୍ୟାଥମେଟିକାଲ। ଏହାର ହେଲା mathematical education in Odisha। Unit 2ରେ ଅଛି method and approach to teaching learning mathematics। Unit 3ରେ ଅଛି ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ। ୟୁନିଟ୍ 4ରେ ଅଛି number system and operation in number। ଏବଂ ୟୁନିଟ୍ 5ରେ ଅଛି ମେଜରମେଣ୍ଟ। ୟୁନିଟ୍ 6ରେ ଅଛି ସେପ୍ ଆଣ୍ଡ ସ୍ପେଟିଆଲ ରିଲେସନସିପ୍। ଏବଂ ୟୁନିଟ୍ 7ରେ ଅଛି ଡାଟା ହେଣ୍ଡଲିଂ ଆଣ୍ଡ ପ୍ୟାଟର୍ନ। ଏବଂ ସେକ୍ସନ୍ 4ରେ ଅଛି ପେଡାଗୋଜି ଇନ୍ ଏନଭାଇରନମେଣ୍ଟାଲ ଷ୍ଟଡି। ଏଠାରେ ଅଛି ପେଡାଗୋଜିରେ 1ରେ ଅଛି କନସେପ୍ଟ, 2ରେ ଅଛି ମେଥଡ଼ ଆଣ୍ଡ ଆପ୍ରୋଚ୍, 3ରେ ଅଛି ଇଭାଲ୍ୟୁସନ୍ ଆଣ୍ଡ ଇଭିଏସ୍। ଏବଂ ୟୁନିଟ୍ 4ରେ ଅଛି ଗଭର୍ନେନ୍ସ। ଏବଂ ୟୁନିଟ୍ 5ରେ ଅଛି physical feature of Odisha and India। Unit 6ରେ ଅଛି history of freedom struggle in India of Odisha। Unit 7ରେ ଅଛି ହେଲ୍ଥ ଆଣ୍ଡ ଡିଜିଜ୍। ୟୁନିଟ୍ 8ରେ ଅଛି internal system of human body। Unit 9ରେ ଅଛି ମ୍ୟାଟର, ଫୋର୍ସ ଆଣ୍ଡ ଏନର୍ଜି। ଏତିକି ହିଁ ସିଲାବସ୍। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଓ ଲାଇକ୍ ଓ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।